ଓମ୍ ସର୍ବରୂପମୟୀ ଦେବୀ ସର୍ବଂ ଦେବୀମୟଂ ଜଗତ୍ ଅତୋହଂ ବିଶ୍ୱରୂପଂ ତମ୍ ନମାମି ପରମେଶ୍ୱରୀ। ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି 28/10/2020 ବୁଧବାର ତୁଳା 12 ଦିନ ଆସନ୍ନ ଶୁକ୍ଳ ଦ୍ୱାଦଶୀ ପୂର୍ବ ଭାଦ୍ର ନକ୍ଷତ୍ର ଚନ୍ଦ୍ରମା ମୀନ ରାଶିରେ ବ୍ୟାଘାତ ଯୋଗ ବାଳବକରଣ। କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଘାତବାର, ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଘାତ ଚନ୍ଦ୍ରମା। ଆସନ୍ତୁ ଜାଣିବା ଆଜି ଏ ଦିବସରେ ଗୋଚରୀୟ ଚନ୍ଦ୍ରମାଙ୍କର ମେଷାଦି ଦ୍ୱାଦଶ ରାଶି ଉପରେ ରାଶିଫଳ। ମେଷ ରାଶି ବ୍ୟକ୍ତିବିଶେଷ ଯାନବାହନ କ୍ଷେତ୍ରରେ କ୍ଷତି ଆପଣଙ୍କୁ ସହିବାକୁ ପଡ଼ିପାରେ। ଭୂମିଗତ ବିବାଦ ଉଗ୍ର ରୂପ ନେବା ସହିତ ମାତୃମାନଙ୍କର ସ୍ୱାସ୍ଥ୍ୟ ଅବନୀତି ଆପଣଙ୍କ ପାଇଁ ଚିନ୍ତାର କାରଣ ହୋଇପାରେ। ଉଦରଗତୀୟ ରୋଗ ଅଧିକ କଷ୍ଟ ଦେଇପାରେ। ଉପଚାର ସ୍ୱରୂପ ମେଷରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଭଗବତୀ ଶ୍ରୀ ମଙ୍ଗଳାଙ୍କୁ ଦହି ସହିତ ଗୁଡ଼ ନୈବେଦ୍ୟ ରୂପରେ ଲାଗି କରାଇ ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବୃଷଭ ରାଶି ବ୍ୟକ୍ତିବିଶେଷ ଆପଣଙ୍କ ଉପରିସ୍ଥ କର୍ମଚାରୀ ଜ୍ୟେଷ୍ଠ ଭାତୃ ଆପଣମାନଙ୍କୁ ହଇରାଣ କରାଇପାରନ୍ତି ବା ଏହି ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କୁ ଅଯଥା ବ୍ୟବହାର ଉଠାଇବାକୁ ପଡ଼ିପାରେ। ଅଯଥା ଯାତ୍ରା, ନିନ୍ଦା, ବନ୍ଧୁବର୍ଗରେ ଆପଣଙ୍କ ବିରୁଦ୍ଧରେ କୁତ୍ସାରଟନା ଆପଣଙ୍କୁ ଶୁଣିବାକୁ ପଡ଼ିପାରେ। ଉପଚାର ସ୍ୱରୂପ ବୃଷଭ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଭଗବତୀ ଶ୍ରୀଲକ୍ଷ୍ମୀଙ୍କୁ ମିଠା ଦହି ଲାଗି କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ମିଳିପାରେ। ଆଜି ଦିବସରେ କର୍ମକ୍ଷେତ୍ରୀୟ କାର୍ଯ୍ୟକୁ ନେଇ ଆପଣ ଦୂରସ୍ଥାନକୁ ଯାତ୍ରାଦି କରିପାରନ୍ତି। ବକେୟା ଥିବା ଅର୍ଥ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଭୂମିଗତ ବ୍ୟବସାୟ ହୋଇଥିଲା ଆଜି ଦିବସରେ ଭୂମି ସମ୍ବନ୍ଧିତ କାର୍ଯ୍ୟରେ ଅଧିକ ଅର୍ଥ ବିନିଯୋଗ କରିପାରନ୍ତି ବା ଅଧିକ ଅର୍ଥ ଉପାର୍ଜନ କରିପାରନ୍ତି। ଉପଚାର ସ୍ୱରୂପ ମିଥୁନ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ସ୍ମରଣ କରନ୍ତୁ। ବ୍ରାହ୍ମଣମାନଙ୍କୁ ମିଷ୍ଟାନ୍ନ ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କର୍କଟ ରାଶି ଅଚାନକ ଭାବେ ଆପଣଙ୍କ ହାତରୁ ସୁଯୋଗଟି ଖସିଯାଇପାରେ। ଆଜି ଦିବସରେ ଆପଣ ଉତ୍ତେଜିତ ହୋଇ ନିଜର ଭବିଷ୍ୟତ ଯୋଜନାକୁ ପଣ୍ଡ କରାଇପାରନ୍ତି। ଭାବପ୍ରବଣ ନ ହୋଇ ଆଜି ଦିବସରେ ଉଚିତ ଆଲୋଚନା କରି ପଦକ୍ଷେପ ନିଅନ୍ତୁ। ଆଜି ଦିବସଟି ଆପଣଙ୍କୁ ମିଶ୍ରିତ ଫଳ ପ୍ରାପ୍ତି କରାଇପାରେ। ଉପଚାର ସ୍ୱରୂପ ଭଗବାନ ଶ୍ରୀ ମହାଦେବଙ୍କୁ ଦହି ଲାଗି କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ସିଂହରାଶି ବ୍ୟକ୍ତିବିଶେଷ ଉତ୍ତେଜିତ ହୁଅନ୍ତୁ ନାହିଁ। ସନ୍ଦେହାତ୍ମକ ଦୃଷ୍ଟିଭଙ୍ଗୀକୁ ଦୂରେଇ ଦିଅନ୍ତୁ। ଆଜି ଦିବସରେ ଗଣ୍ଡଗୋଳ, ଅଯଥା ବିବାଦ, କଳିଗୋଳରୁ ଦୂରେଇ ରୁହନ୍ତୁ। ଯାନବାହନ ଆଦି ଚଳାଚଳି କରାଉଥିଲେ ଏ କ୍ଷେତ୍ରରେ ଆପଣଙ୍କୁ କଷ୍ଟ ଭୋଗିବାକୁ ପଡ଼ିପାରେ। ଉପଚାର ସ୍ୱରୂପ ସିଂହରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ବ୍ରହ୍ମଚାରୀମାନଙ୍କୁ, କ୍ଷତ୍ରିୟମାନଙ୍କୁ ସମ୍ମାନ ସହିତ ସୁସ୍ୱାଦୁ ଭୋଜନ ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କନ୍ୟାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆପଣଙ୍କୁ ଅଧିକ ଅର୍ଥ ବ୍ୟୟ କରିବାକୁ ପଡ଼ିପାରେ। ଦାମ୍ପତ୍ୟ କ୍ଷେତ୍ରରେ ଉତ୍ତେଜନା ବଢ଼ିଯାଇପାରେ ବା ଦାମ୍ପତ୍ୟ କ୍ଷେତ୍ରର ସାଥୀ ଆପଣଙ୍କୁ ସାହାଯ୍ୟ ସହଯୋଗ କରି ନପାରନ୍ତି। ଦୂରସ୍ଥାନକୁ ଯାତ୍ରା ଦେଇ ଆପଣଙ୍କୁ ବାଧା ବିଘ୍ନ ଦେଇ ଗତି କରିବା ସହିତ ଅସଫଳତା ଆପଣଙ୍କୁ ପ୍ରାପ୍ତି ହୋଇପାରେ। ବ୍ୟବସାୟିକ କ୍ଷେତ୍ରରେ କ୍ଷତି ସହିବାକୁ ପଡ଼ିପାରେ। ଉପଚାର ସ୍ୱରୂପ କନ୍ୟାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ପଣ୍ଡିତମାନଙ୍କୁ, ଶାସ୍ତ୍ରୀୟ
ବହି ବା ଶାସ୍ତ୍ରୀୟ ଶାସ୍ତ୍ର ସମ୍ବନ୍ଧିତ ଅର୍ଥ ଆପଣ ଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଇଏ ତ ଥିଲା ମେଷ ରାଶି ଠାରୁ କନ୍ୟା ରାଶି ପର୍ଯ୍ୟନ୍ତ ରାଶିଫଳ। ଆସନ୍ତୁ ଜାଣିବା ଆଜି ଦିବସରେ ସୁଖ ଶାନ୍ତି ସମୃଦ୍ଧି ପାଇଁ ଘରୋଇ ସହଜ ଉପାୟ। ଉପାୟଟି ସବୁ ପ୍ରକାର ଯତ୍ନ କରିସାରିବା ପରେ ଆପଣଙ୍କର ଯଦି ଆର୍ଥିକ ବୃଦ୍ଧି ହେଉନଥାଏ ଆଜି ଦିବସରେ ଆପଣ ପାଞ୍ଚ ଜଣ ତୃତୀୟ ଲିଙ୍ଗ ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ କରନ୍ତୁ ବା ତୃତୀୟ ଲିଙ୍ଗ ବ୍ୟକ୍ତିମାନଙ୍କୁ ସୁସ୍ୱାଦୁ ଭୋଜନ ବସ୍ତ୍ର ଆଦି ପ୍ରଦାନ କରି ଆଶୀର୍ବାଦ ଭିକ୍ଷା କରନ୍ତୁ। ଏହାଦ୍ୱାରା ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ରହିବ। ତୁଳାରାଶି, ତୁଳାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯାଇପାରେ। ପୂର୍ବରୁ ପୀଡ଼ା ପାଉଥିବା ରୋଗରୁ ଆପଣଙ୍କୁ ଉପଶମ ମିଳିପାରେ। କର୍ମକ୍ଷେତ୍ରରେ ଶତ୍ରୁମାନଙ୍କୁ ପରାସ୍ତ କରିବା ପାଇଁ ଆପଣ ଯୋଜନା ପ୍ରସ୍ତୁତ କରିପାରନ୍ତି। ଉପଚାର ସ୍ୱରୂପ ତୁଳାରାଶି ବ୍ୟକ୍ତିବିଶେଷ ମିଠା ପାନୀୟ ଆଗନ୍ତୁକ ଅତିଥିମାନଙ୍କୁ ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବିଛାରାଶି, ବିଛାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଉତ୍ତେଜିତ ନହୋଇ ତରବର ଭାବ ନହୋଇ ଧୀର ସ୍ଥିର ହୋଇ କାର୍ଯ୍ୟ କରନ୍ତୁ। ନିଜର ଉପସ୍ଥିତ ବୁଦ୍ଧି ଦ୍ୱାରା ଆପଣ ଅନେକ ଗୁଡ଼ିଏ ସଫଳତା ହାସଲ କରିପାରନ୍ତି। ଆଜି ଦିବସରେ ଭାଗ୍ୟଦେବୀ ଆପଣଙ୍କ ପ୍ରତି ବରଦାୟିନୀ ରହିପାରନ୍ତି। ଉପଚାର ସ୍ୱରୂପ ବିଛାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଭଗବାନ ଶ୍ରୀ ବିନାୟକଙ୍କୁ ଲଡ଼ୁ ଦୁବ ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ। ଧନୁରାଶି, ଧନୁରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆପଣ ଅଚଳ ସମ୍ପତ୍ତି ହସ୍ତାନ୍ତର କରିବାର ଯୋଜନା ଚୂଡ଼ାନ୍ତ ରୂପରେଖ ଦେଇପାରନ୍ତି। ଯାନବାହନ ଆଦି କ୍ଷେତ୍ରରେ କ୍ଷତି ଆପଣଙ୍କୁ ସହିବାକୁ ପଡ଼ିପାରେ। ନିଜର ଉଦରଜନିତ ପୀଡ଼ା ଅଧିକ କଷ୍ଟ ଦେବା ସହିତ ମାତୃମାନଙ୍କ ଦ୍ୱାରା ଆପଣ ଭର୍ଷିତ ହୋଇପାରନ୍ତି। ଆଜି ଦିବସରେ ଆପଣଙ୍କୁ ଦୂରସ୍ଥାନକୁ ଯାତ୍ରା ଦେଇ ଯୋଗ ସୃଷ୍ଟି ହେଲେ ମଧ୍ୟ ଶେଷ ସମୟରେ ବାତିଲ ଆପଣ କରିପାରନ୍ତି। ଉପଚାର ସ୍ୱରୂପ ଧନୁରାଶି ବ୍ୟକ୍ତିବିଶେଷ ଆଜି ଦିବସରେ କ୍ଷେତ୍ରୀୟ ସ୍ତ୍ରୀ ବର୍ଗମାନଙ୍କୁ ସମ୍ମାନ ସୁସ୍ୱାଦୁ ଭୋଜନ ସୁଗନ୍ଧି ଦ୍ରବ୍ୟମାନ ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମକର ରାଶି, ମକର ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଅଧିକ ପରିଶ୍ରମ କରି ନିଜେ ନିଜ ଭାଗ୍ୟକୁ ଗଢ଼ିବାର ସ୍ୱପ୍ନ ଆପଣ ଦେଖିପାରନ୍ତି। ତାହାର ମୂଳଦୁଆ ଆଜି ଦିବସରେ ଆପଣ ପକାଇପାରନ୍ତି। ଆଜି ଦିବସରେ ମହିଳାମାନେ ବା ଆପଣଙ୍କର ବଡ଼ ଭଉଣୀମାନେ ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇପାରନ୍ତି। ଦୂରସ୍ଥାନକୁ ଯାତ୍ରା ଆଦିର ସୁଯୋଗଟି ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଉପଚାର ସ୍ୱରୂପ ମକର ରାଶି ବ୍ୟକ୍ତିବିଶେଷ ଭଗବାନ ଶ୍ରୀକୃଷ୍ଣଙ୍କ ଶରଣ ଯାଇ ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କୁମ୍ଭରାଶି, କୁମ୍ଭରାଶି ବ୍ୟକ୍ତିବିଶେଷ ଅଯଥା ମାର୍ଗରେ ଆପଣ ଅର୍ଥ ବ୍ୟୟ କରିପାରନ୍ତି। ଉଚ୍ଚବାଚ ବନ୍ଧୁମାନଙ୍କ ସହିତ କୁଟୁମ୍ବ କ୍ଷେତ୍ରରେ ବ୍ୟବସାୟ କ୍ଷେତ୍ରରେ ହୋଇପାରେ। ଆଜି ଦିବସରେ ଆପଣଙ୍କର ମାନସିକତା ଆପଣଙ୍କୁ କଷ୍ଟ ଦେଇପାରେ। ଉପଚାର ସ୍ୱରୂପ କୁମ୍ଭରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଭଗବାନ ଶ୍ରୀ ଶିବଙ୍କୁ ବିଲୁପତ୍ର ଲାଗି କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ। ମୀନରାଶି, ମୀନରାଶି ବ୍ୟକ୍ତିବିଶେଷ ପୂର୍ବରୁ ବକେୟା ଥିବା ଅର୍ଥ ଆପଣଙ୍କୁ ବିଳମ୍ବରେ ପ୍ରାପ୍ତି ହୋଇପାରେ। ନିଜର ମାନସିକତା ଚରିତାର୍ଥ କରିବା ପାଇଁ ଆପଣ ଦୂରସ୍ଥାନକୁ ଯାତ୍ରା ଦୈବୀ ଦର୍ଶନ ଏବଂ ଶାସ୍ତ୍ରୀୟ ଜ୍ଞାନ ଥିବା ବ୍ୟକ୍ତିବିଶେଷଙ୍କ ସହିତ ଆଲୋଚନା ସାକ୍ଷାତ ଆଦି ହୋଇପାରେ। ଉପଚାର ସ୍ୱରୂପ ମୀନରାଶି ବ୍ୟକ୍ତିବିଶେଷ ମାତୃମାନଙ୍କର ପାଦ ସେବା କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏ ତ ଥିଲା ଆଜି ଦିବସର ଗୋଚରୀୟ ଚନ୍ଦ୍ରମାଙ୍କର ମେଷା ଆଦି ଦ୍ୱାଦଶ ରାଶି ଉପରେ ରାଶିଫଳ। ପ୍ରଣତାନାଂ ପ୍ରସିଦତ୍ୱଂ ଦେବୀ ବିଶ୍ୱାର୍ତ୍ତି ହରିଣୀ ତ୍ରୈଲୋକ୍ୟବାସିନା ମିଢ଼େ ଲୋକାନାଂ ବରଦା ଭବ। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। Thank you.